ଗୋଟିଏ ସମୟର କଥା। ସେ ଜଙ୍ଗଲରେ ବଜାର ପଡ଼େ। ଗୋଟିଏ ଥିଲା ଟୁନି ଚଢ଼େଇର ଫଳ ଦୋକାନ, ଆଉ ଗୋଟିଏ ଥିଲା କଳା କାଉର ଖେଳଣାର ଦୋକାନ। ଟୁନି ଚଢ଼େଇ ଦୋକାନରେ ସବୁବେଳେ ତାଜା ତାଜା ଫଳ ବିକ୍ରି ହୁଏ। ସେଉ ଫଳ, କଦଳୀ, ଅଙ୍ଗୁର, ଆମ୍ବ ଏସବୁ ତା ଦୋକାନରେ ମିଳେ। ତାଜା ତାଜା ଫଳ, ମିଠା ଆମ୍ବ, ମିଠା ଅଙ୍ଗୁର ସବୁ କିଛି ମିଳିବ ଟୁନି ଚଢ଼େଇ ଦୋକାନରେ। ଆଉ କଳା କାଉ ଦୋକାନରେ ଟ୍ରକ୍, କାର୍, କଣ୍ଢେଇ, ଚିକ୍ମିକ୍ ରୋବୋଟ ଥିଲା। ସେ ପିଲାମାନଙ୍କୁ ଡାକିବା ପାଇଁ ବହୁତ ଜୋର ଜୋର ସେ ପାଟି କରି ଡାକୁଥିଲା। ଆସ ଆସ ପିଲାମାନେ, ମୋ ଦୋକାନରେ କାର୍, ଟ୍ରକ୍, ଗୁଡ଼ିଆ, ରୋବଟ ସବୁ କିଛି ମିଳିବ କଳା କାଉ ଦୋକାନରେ। ଆଉ ଏଇ 2 ଜଣ ଦୋକାନର ଭଲ ଗ୍ରାହକ ଥିଲା ମିଠୁ ଶୁଆ। ସବୁଦିନ ସେ ସକାଳ ବଜାରକୁ ଆସେ। ସେ ସେହି 2 ଜଣ ଦୋକାନରେ ରହେ। ଟୁନି ଦିଦି, ମୋତେ ସବୁଠାରୁ ମିଠା ଆମ୍ବ ଦିଅ ନା। ତୋ ପାଇଁ ତ ମୁଁ ସବୁଦିନେ ମିଠା ଆମ୍ବ ଦେବି, ମିଠୁ ଶୁଆ। ତାପରେ ଶୁଆ କହିଲା, ମୁଁ ପୁଣି ଥରେ ଆସିବି। ଟୁନି କହିଲା, ହଁ ହଁ ଶୁଆ, ତୁ ଆସିବୁ। ତାପରେ ସେ କଳା କାଉ ଦୋକାନ ପାଖକୁ ଗଲା। ଭାଇ, ସେ କାର୍ଟା ଟିକେ ଦେଖେଇଲ। ହଁ ମିଠୁ, ରହ ଦେଖଉଛି। ତାପରେ କଳା କାଉ ମିଠୁକୁ କାର୍ ଦେଖାଇଲା। ତାପରେ ମିଠୁ କହିଲା, ଏଇ କାର୍ କ'ଣ ସତରେ ଉଡୁଛି? ନାହିଁ ମିଠୁ ସାଙ୍ଗ, ଏ କାର୍ ତଳେ ଚାଲେ, ଉପରେ ଉଡ଼େ ନାହିଁ। ଦୂରରୁ ଗୋଟିଏ ବିଲୁଆ ଏସବୁ ଦେଖୁଥିଲା। ଆଉ ସେ ମନେ ମନେ ଭାବୁଥିଲା, ଗୋଟିଏ ଦିନ ଏସବୁ ଜିନିଷ ମୁଁ ଚୁରେଇକି ନେଇଯିବି। ମୁଁ ମୋ ପାଇଁ ଗୋଟିଏ ଦୋକାନ କରିବି, ଆଉ ମୁଁ ରାତି ରାତି ଧନୀ ହେଇଯିବି। ଏସବୁ ମୁଁ କରିକି କଳା କାଉ ଉପରେ ଦୋଷ ଦେଇଦେବି। ତା ପରଦିନ କଳା କାଉ ଟୁନି ଚଢ଼େଇର ଦୋକାନକୁ ଦେଖିକି ଭାବୁଥାଏ, ଟୁନି ଚଢ଼େଇ ଦୋକାନକୁ ସମସ୍ତେ ଆସୁଛନ୍ତି, ହେଲେ ମୋ ଦୋକାନକୁ ଖେଳଣା କିଣିବା ପାଇଁ କେହି ଆସୁନାହାନ୍ତି। ଯଦି ସେ ଏଠି ରହିବନି, ତାହେଲେ ସବୁ ଗ୍ରାହକ ମୋ ପାଖକୁ ଖେଳଣା କିଣିବା ପାଇଁ ଆସିବେ। ତାପରେ କଳା କାଉ ରାତିର ଅନ୍ଧାରରେ ଗୋଟିଏ ଚାଲାକି କରିବା ପାଇଁ ଚେଷ୍ଟା କଲା। ଏହି ସବୁ ମହୁମାଛି ଟିକି ଚଢ଼େଇ ଦୋକାନରେ ଲାଗିଗଲେ ସବୁ ଗ୍ରାହକ ଡରିକି ମୋ ଦୋକାନକୁ ଆସିବେ। ସେଇଠି କିଛି ଦୂରରେ ମିଠୁ ତତା ଗୋଟିଏ ଗଛ ଡାଳରେ ବସି ଏସବୁ ଦେଖୁଥିଲା। କାଉ ଭାଇ କ'ଣ କରୁଛନ୍ତି? ମୋର ବହୁତ ଡେରି ହେଇଗଲାଣି, ଏବେ ମୋତେ ଆମ ଘରକୁ ଯିବାକୁ ପଡ଼ିବ। ମୁଁ ତାଙ୍କୁ କାଲି ସକାଳେ ପଚାରିଦେବି। ତାପରେ କଳା କାଉ ଧୀରେ ଧୀରେ ମହୁମାଛିକୁ ସେ ଗଛ ଉପରେ ଲଗେଇ ଦେଲା। ତାପରେ ସକାଳ ହଉ ହଉ ଜଙ୍ଗଲରେ ହୋ ହାଲ୍ଲା ହେଇଗଲା। ଲୋକମାନେ ଟୁନି ଚଢ଼େଇ ଦୋକାନକୁ ଯିବା ପାଇଁ ଡରିବା ପାଇଁ ଲାଗିଲେ। ସେଇଠାରେ ମହୁମାଛି ଅଛନ୍ତି, ଆମେ ସେଠାକୁ ଯିବା ନାହିଁ। କ'ଣ ହେଲା? ଏଇ ମହୁମାଛିମାନେ ଏଠିକି ଅଚାନକ କେମିତି ପଳେଇ ଆସିଲେ? ଟୁନି ଚଢ଼େଇ ଏସବୁ ଦେଖିକି ବହୁତ ଟେନସନରେ। ଏ କ'ଣ ହେଲା? ମୋ ଦୋକାନକୁ କେହି ଲୋକ ବି ଗୋଟିଏ ଆସୁନାହାନ୍ତି, କ'ଣ ପାଇଁ? ତାପରେ କିଛି ସମୟ ପରେ ଟୁନି ଚଢ଼େଇ ସେ ମହୁମାଛି ବସାକୁ ହଟେଇ ଦେଲା। ତାପରେ ସେଇଠାକୁ ମିଠୁ ଶୁଆ ଆସିଲା। ସେ ଦେଖିଥିଲା କାଲି ରାତିରେ କଳା କାଉ ଚୁପି ଚୁପି କିଛି କରୁଥିଲା ବୋଲି। ମିଠୁ ଶୁଆ ମନରେ ବହୁତ ବଡ଼ ପ୍ରଶ୍ନ ଥିଲା। ସେ ତା ସାଙ୍ଗ କଳା କାଉକୁ ବେଜିତ୍ କରିବା ପାଇଁ ଚାହୁଁନଥିଲା, କିନ୍ତୁ ସତ କହିବା ବି ସେତିକି ଜରୁରୀ ଥିଲା। ମୁଁ ଯଦି ଚୁପ୍ ରହିବି, ତାହେଲେ ଟୁନି ଚଢ଼େଇର ଦୋକାନ ବନ୍ଦ ହେଇଯିବ। ଆଉ ଯଦି ମୁଁ ସବୁ ସତ କଥା କହିଦେବି, ତାହେଲେ କାଉ ଭାଇ ମୋତେ ରାଗିବେ। ଏବେ ମୁଁ କ'ଣ କରିବି? ତାପରେ ମିଠୁ ଶୁଆ ବହୁତ ସାହସ ବାନ୍ଧି ଟୁନି ଚଢ଼େଇ ପାଖକୁ ଗଲା। ଟୁନି ଚଢ଼େଇ ଦିଦି, ମୁଁ ତୁମ ସହିତ ଗୋଟିଏ ଜରୁରୀ କଥା ହେବା ପାଇଁ ଚାହୁଁଛି। ହଁ ମିଠୁ ଶୁଆ, କହ, ମୁଁ ସବୁ ଶୁଣୁଛି, କହ। ସେ ଯୋଉ ମହୁମାଛିର ବସା ତୁମ ଦୋକାନ ପାଖରେ ଲାଗିଛି, ସେ ମହୁମାଛି ବସାଟା କାଲି କଳା କାଉ ଭାଇ ଲଗେଇ ଦେଇଛନ୍ତି। ମୁଁ ଦେଖିଛି କାଲି ରାତିରେ। କଳା କାଉ ଏମିତି କ'ଣ ପାଇଁ କରିବ? ମତେ ଲାଗୁଛି ତୁମ ଦୋକାନରେ ଗ୍ରାହକ ଦେଖି ସେ ସହିପାରୁନାହିଁ। ତାପରେ ଟୁନି ଚଢ଼େଇ ମିଠୁ ଶୁଆର କଥା ମାନିଲା। ତାପରେ ସେମାନେ 2 ଜଣ ଜଙ୍ଗଲର ମହାରାଣୀ ମୟୂର ପାଖକୁ ଗଲେ। ତାପରେ ଟିକି ଚଢ଼େଇ ମହାରାଣୀକି କହିଲା, ମହାରାଣୀଜୀ, ଜଙ୍ଗଲରେ ବହୁତ ଖରାପ କାମ ହଉଛି। ସେ କଳା କାଉ ମୋ ଦୋକାନ ପାଖରେ ମହୁମାଛି ବସା ଲଗେଇକି ସବୁ ଲୋକମାନଙ୍କୁ ଡରାଉଛି। ତାପରେ ଜଙ୍ଗଲର ମହାରାଣୀ କହିଲେ, ଇଏ ତ ବହୁତ ବଡ଼ କଥା। କା ପରିଶ୍ରମ ଉପରେ ବାଧା ଦେବା ଏ ଜଙ୍ଗଲର ନିୟମ ଅନୁସାରେ ବହୁତ ବଡ଼ ଅପରାଧ। ତାପରେ ଜଙ୍ଗଲର ରାଣୀ କହିଲେ, ମୁଁ ସେଟାକୁ ନିଜେ ଯାଇ ଦେଖିବି। ସେ ଗୋଟିଏ ଡିସିସନ୍ ନେଲେ ଯେ କଳା କାଉର ପର୍ଦ୍ଦା ଫାଶ କରିବେ ବୋଲି। ରାତିର ଅନ୍ଧାର ଜଙ୍ଗଲରେ ଛାଇ ହେଇଯାଇଥାଏ। କଳା କାଉ ପୁଣି ଥରେ ମହୁମାଛି ବସା ଧରିକି ସେଇଠାକୁ ଆସିଲା। ତା ଆଖିରେ ଗୋଟିଏ ନୂଆ ଷଡ଼ଯନ୍ତ୍ର ରଚିବାର ଦେଖାଯାଉଥିଲା। ଏଇଥର କେହି ବଞ୍ଚିପାରିବେ ନାହିଁ। ପୁଣି ଥରେ ମହୁମାଛି ବସା ସେଇଠାରେ ଲଗେଇବାକୁ ପଡ଼ିବ। ତାପରେ ଟୁନି ଚଢ଼େଇ ଦୋକାନକୁ କେହି ବି ଯିବେ ନାହିଁ। କଳା କାଉ ଏସବୁ ଦେଖିନଥିଲା ଯେ ଜଙ୍ଗଲର ମହାରାଣୀ ତା କଳା କାରନାମା ଦେଖୁଛନ୍ତି ବୋଲି। ମୟୂର ରାଣୀ ଜଙ୍ଗଲର ଝାଡ଼ିରେ ଲୁଚିକି ସବୁ ଦେଖୁଥିଲେ। ତାପରେ ମହାରାଣୀ କହିଲେ, କଳା କାଉ ରହିଯାଅ। ତାପରେ କଳା କାଉ କହିଲା, ମହାରାଣୀଜୀ, ମୋତେ କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି। ମୁଁ ଏମିତି ଆଉ କେବେ କରିବି ନାହିଁ। ମୋର ଟିକେ ଲୋଭ ହେଇଯାଇଥିଲା। ଜଙ୍ଗଲର ନିୟମ ଅଛି ଯେ
କେବେ କା ପରିଶ୍ରମ ଉପରେ ବାଧା ସୃଷ୍ଟି କରିବା ନାହିଁ। ତୁମେ ତମ ଭୁଲ ସ୍ୱୀକାର କର। ହଁ ମହାରାଣୀଜୀ, ମୁଁ ରାଜି ଅଛି। ତାପରେ ମହାରାଣୀ କହିଲେ, ତୁମକୁ ପରିଶ୍ରମ କରିବାକୁ ପଡ଼ିବ କଳାକାଉ। ତାପରେ ଯାଇ ତୁମକୁ ସତରେ ସମ୍ମାନ ମିଳିବ। ତାପରେ ତା ପରଦିନ ମହାରାଣୀ ନିର୍ଦ୍ଦେଶରେ କଳାକାଉ ଟୁନି ଚଢ଼େଇକୁ ସାହାଯ୍ୟ କରିବା ପାଇଁ ଆସିଲା। ତାପରେ ସେଇଠାକୁ ସେ ଚାଲାକ ବିଲୁଆ ଆସିଲା। ବିଲୁଆ ମନେ ମନେ ଭାବିଲା, ଏବେ ଯଦି ମୁଁ ଚୋରି କରିବି ତାହେଲେ ସବୁ ଦୋଷ କଳାକାଉ ପାଖକୁ ଯିବ ଭାରି। ରାତିର ଅନ୍ଧାରରେ ସବୁ ପକ୍ଷୀ ଯେତେବେଳେ ଶୋଇଯାଇଥିଲେ ସେତେବେଳେ ବିଲୁଆ ରାତିରେ ସେ ଜଙ୍ଗଲର ଦୋକାନ ପାଖକୁ ଆସିଲା। ତାପରେ ବିଲୁଆ ଧୀରେ ଧୀରେ ଯାଇକି ଟିକି ଚଢ଼େଇ ଦୋକାନ ପାଖରେ ପହଞ୍ଚିଲା। ତାପରେ ବିଲୁଆ ଟିକି ଚଢ଼େଇ ଦୋକାନରୁ ସବୁ ଫଳ ଚୋରି କଲା, ଆଉ କଳାକାଉ ଦୋକାନର ବି ସବୁ ଖେଳଣା ଚୋରି କରି ନେଇଗଲା। ତାପରେ ବିଲୁଆ ସେଇଠାରୁ ଚାଲିଗଲା। ସକାଳ ଯେମିତି ହେଲା ଟୁନୁ ଚଢ଼େଇ ଦୋକାନ ଖୋଲିବା ପାଇଁ ସେଇଠାକୁ ଗଲା। ତାପରେ ସେ ଦେଖିଲା ତାର ସବୁ ଫଳ ଚୋରି ହେଇଯାଇଛି। ଟୁନି ଚଢ଼େଇ କହିଲା, ମୋ ସବୁ ଫଳ କୁଆଡ଼େ ଗଲା? କିଏ ନେଇଗଲା? କଳାକାଉ କହିଲା ତାପରେ, ମୋ ଖେଳଣା, ଏତେ ସାରା ଖେଳଣା, ମତେ ଲାଗୁଛି ଚୋରି ହେଇଯାଇଛି ବୋଲି। କିଛି କିଛି ପକ୍ଷୀ କିଛି ନ ଭାବି ନ ବୁଝି କଳାକାଉ ଉପରକୁ ଦୋଷ ଦେଉଥିଲେ। କଳାକାଉ ଏଇସବୁ କଥା ଶୁଣି ବହୁତ ମନ ଦୁଃଖ କରିଲା। ମୁଁ କେବେ ବି ଚୋରି କରିପାରିବି ନାହିଁ। ମୁଁ ତ ପରିଶ୍ରମ କରିକି ମୋ ଦୋକାନ ଚଳାଉଥିଲି, କିନ୍ତୁ ସମସ୍ତେ ମତେ ଚୋରିର ଦୋଷ ଦେଉଛନ୍ତି। ତାପରେ କଳାକାଉ ଟୁନି ଚଢ଼େଇ ଆଉ ମିଠୁ ଓ ଶୁଆ ପାଖକୁ ଦେଖା କରିବାକୁ ଗଲା। ତାପରେ କଳାକାଉ କହିଲା, ମୋ ଉପରେ କିଏ ମିଛ ଦୋଷ ଲଦି ଦେଉଛି। ମୁଁ ଏ ସତ କଥାଟା ବାହାରକୁ ଆଣିବା ପାଇଁ ଚାହୁଁଛି। ତାପରେ ଟୁନି ଚଢ଼େଇ କହିଲା, କଳାକାଉ, ମୁଁ ଜାଣିଛି ତମେ ଚୋରି କରିପାରିବ ନାହିଁ। ଆମେ ସବୁ ମିଶିକି ଏ ସତ କଥାକୁ ବାହାର କରିବା। ତାପରେ ମିଠୁ ଶୁଆ କହିଲା, ଆଜି ମୁଁ ରାତିରେ ଗଛ ଡାଳରେ ବସିକି ସବୁ ଦେଖିବି କିଏ କେମିତି କ'ଣ କରୁଛି। ତାପରେ ଅଧା ରାତିରେ ବିଲୁଆ ସେଇଟାକୁ ପୁଣି ଥରେ ଆସିଲା। ତାପରେ ବିଲୁଆ ସବୁ ଫଳ ଆଉ ଖେଳଣା ଚୋରି କରୁଥିଲା। ଏସବୁ ମିଠୁ ଶୁଆ ଦେଖୁଥିଲା। ତାପରେ ମିଠୁ ଶୁଆ ଯାଇକି ଟୁନି ଚଢ଼େଇ ଆଉ କଳାକାଉକୁ ଏ କଥା କହିଲା। ମୁଁ ଏବେ ବହୁତ ଖୁସି। ସତ କଥା ବାହାରକୁ ଆସିଲା। ଏବେ ଆମେ ସମସ୍ତେ ମିଶିକି ସେ ବିଲୁଆକୁ ଧରିବା। ତାପରେ ଟୁନି ଚଢ଼େଇ କହିଲା, ଆମେ ଗୋଟିଏ ପ୍ଲାନ୍ କରିବା। ତାପରେ ଯାଇକି ଆମେ ବିଲୁଆକୁ ଧରିବା। ତାପରେ ସେହିଦିନ ରାତିରେ ଟୁନି ଚଢ଼େଇ, କାଉ, ମିଠୁ ଶୁଆ ମିଶିକି ଟୁନି ଚଢ଼େଇ ଦୋକାନରେ ଗୋଟିଏ ଜାଲ ଲୁଚେଇକି ରଖିଦେଲେ। ମିଠୁ ଶୁଆ ଗୋଟିଏ ଗଛ ଡାଳରେ ଲୁଚିକି ଦେଖୁଥିଲେ। ତାପରେ ଟୁନି ଚଢ଼େଇ ଆଉ କାଉ ନିଜ ଦୋକାନକୁ ଖୋଲା ଛାଡ଼ି ଦେଇଥିଲେ, ଯେମିତି କିଛି ହେଇ ହିଁ ନାହିଁ। ବହୁତ ରାତି ହେଇଯାଇଥିଲା। ଅଧା ରାତିରେ ତାପରେ ବିଲୁଆ ଆସିଲା। ତାପରେ ବିଲୁଆ ଦୋକାନ ପାଖକୁ ଗଲା ଆଉ ଧୀରେ ଧୀରେ ଆମ୍ବ ସବୁ ନବାକୁ ଲାଗିଲା। ସେ ଆମ୍ବ ଆଣୁ ଆଣୁ ତା ଉପରେ ଗୋଟିଏ ଜାଲ ପଡ଼ିଗଲା। ଆଉ ତାପରେ ବିଲୁଆ ସେଥିରେ ଫସିଗଲା। ଆରେ ଇଏ କ'ଣ ହେଇଗଲା? ମତେ ଛାଡ଼, ମତେ ଛାଡ଼ି ଦିଅ। ତାପରେ ସେଠାକୁ ସବୁ ପକ୍ଷୀମାନେ ଆସିଲେ ଭାରି। ଆରେ ଇଏ ତ ହଉଛି ଅସଲି ଚୋର। ଆମେ ତ ଭାବୁଥିଲେ କଳାକାଉ ଚୋରି କରୁଥିଲା ବୋଲି। କଳାକାଉ କହିଲା, ମୁଁ କହିଥିଲି ନା ମୁଁ କିଛି କରିନାହିଁ ବୋଲି। ତାପରେ ସବୁ ମିଶିକି ମହାରାଣୀ ପାଖକୁ ଗଲେ ଆଉ ମହାରାଣୀକୁ ସବୁ କଥା କହିଲେ। ତୁ ଚୋରି କରୁଥିଲୁ, କିନ୍ତୁ ଆଉ ଗୋଟିଏ ନିର୍ଦ୍ଦୋଷ ତୋ ପାଇଁ ଚୋରି ବୋଲି ସାବ୍ୟସ୍ତ ହଉଥିଲା। ମହାରାଣୀଜୀ, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ତାପରେ ମିଠୁ ଶୁଆ କହିଲା, ତମେ କଳାକାଉର ଇଜ୍ଜତକୁ ମାଟିରେ ମିଶେଇ ଦେଲ। ଏ ଜଙ୍ଗଲରେ କିଛି ନିୟମ ଅଛି, ଯିଏ ନିୟମ ଭାଙ୍ଗିବ ସେ ତା ଦଣ୍ଡ ପାଇବ। ତାପରେ ମହାରାଣୀ ନିର୍ଦ୍ଦେଶ ଦେଲେ ଯେ ଏ ବିଲୁଆକୁ ଜେଲରେ ରଖାଯାଉ। ତାପରେ ତାକୁ ଜଙ୍ଗଲର ଜେଲରେ ରଖାଗଲା।